ବିଳମ୍ବିତ ରାତିରେ ଦୋକାନରୁ ଚୋରି କରୁଥିବା ଦୁଇ ଚୋରଙ୍କୁ କାବୁ କଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ପଡ଼ିଆ ବସି ଛକରେ ଥିବା ଏକ ଦୋକାନର ଆଜବେଷ୍ଟ ଭାଙ୍ଗି ଚୋରି କରୁଥିବା ସମୟରେ ଗ୍ରାମବାସୀଙ୍କ ହାତରେ ଦୁଇ ଜଣ ଯୁବକ ଧରା ପଡ଼ିଛନ୍ତି। ରାତି ପାଖାପାଖି ଗୋଟାଏ ସମୟରେ ଦୋକାନର ଆଜବେଷ୍ଟ ଭାଙ୍ଗି ଚୋରି କରୁଥିବା ସମୟରେ ଗ୍ରାମବାସୀ ଏହା ଜାଣିପାରି ତୁରୁମୁଙ୍ଗା ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ତୁରୁମୁଙ୍ଗା ପୋଲିସ ପହଞ୍ଚି ଦୁଇ ଚୋରଙ୍କୁ କାବୁ କରିବା ସମୟରେ ଚୋରଙ୍କ ଛୁରା ମାଡ଼ରେ ତୁରୁମୁଙ୍ଗା ଥାନା ଏଏସ୍ଆଇ ବିଜୟ କୁମାର ଖଟୁଆ ଆହତ ହୋଇଛନ୍ତି। ଦୁଇ ଚୋର ହେଲେ ଦୁଆଘାଟ ଗ୍ରାମର ସ୍ମୃତି ରଞ୍ଜନ ଭୂୟାଁ ଓ ସରୋଜ କୁମାର ରାଉତ। ଉଭୟଙ୍କୁ ପୋଲିସ ଗିରଫ କରି ଘଟଣାର ତଦନ୍ତ ଚଳାଇଛି। जब से यहाँ मेरा दादी डेड की है तब से हम लोग यहाँ पे नहीं रहते हैं। क्या कुछ पता चल पाया है कि कौन है? सुनने में आया ये अगल बगल खाना वाना मांग के खाती थी, इधर उधर सोता था, तो कुछ दिन से इधर पे आके रहने लगा है, ऐसे सब अगल बगल कह रहे हैं। विक्षिप्त थी जी। केंद्र संग्राम केसरी मिश्र रिपोर्ट समाचार।